ଆପଣ କହନ୍ତୁ ତାଙ୍କର ଭୋଟ 2014 ଆଉ 2019 ଭିତରେ 2% କମିଲା କାହିଁକି ଭୋଟ ଯଦି ବିଜୁ ଜନତା ଦଳର ଭୋଟର ପ୍ରତିଶତକୁ ଆପଣ ଦେଖିବେ 2014 ସେ 44.8 ପାଇଥିଲେ 2019 42.76% ପାଇଲେ ଅର୍ଥାତ୍ ଲଗଭଗ 2% କମିଲା ତେଣୁ ଏ ଯେଉଁ ବୃଥା ଆସ୍ଫଳନ କରୁଛନ୍ତି ନବୀନ ବାବୁ ଯଦି ଅଛନ୍ତି ଏବେ ବାବୁ ଜଣେ କହୁଥିଲେ ବସିକିରି କିଏ ମୁଁ ଜାଣିନି କିଏ ଗୋଟେ କ'ଣ ପାଞ୍ଚଟି କ'ଣ ସଚିବ ଫଚିବ କହୁଥିଲେ ଆଉ ତାଙ୍କର କ'ଣ ଦରକାର ତମର ଯଦି ନବୀନ ପଟ୍ଟନାୟକ ଅଛନ୍ତି ତୁମେ ଲଢ ତମର ସ୍ଥାନୀୟ ଲୋକକୁ ନେଇକି ଲଢ ତମେ ବାହାରୁ ଧାର କରିକି ଆଣିକିରି କହୁଛ କ'ଣ ନା 5P ଆରେ ତମେ ତମ ଦବରେ ତମେ ଲଢୁନ ଓଡ଼ିଶାରେ ତମର ନେତା ନାହାନ୍ତି ଲାଜ ଲାଗୁନି ତମ କଥା କହିଲା ବେଳକୁ ଏତେ ଦିନ କାମ କଲେ ନେତା ତିଆରି କରିପାରିଲନି 5P 6T କ'ଣ ସେ କଥା କହୁଛ ଯଦି ତମର ନବୀନ ବାବୁ ଦମ ଅଛି ନେଇକିରି ଲଢ ତମେ ଲଢ ତେଣୁ ତୁମେ ଲଢି ପାରିବ ନାହିଁ ତମ ପାଖରେ ଦମ ନାହିଁ ସେଥିପାଇଁ ଧାର ଆଣିଲଣି ବିଜୟ ଯୋଜନାକୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ ନବୀନ ବାବୁଙ୍କ ଯୋଜନାକୁ 5T ସଚିବ ବା 5T ଅଧ୍ୟକ୍ଷ ଆଗକୁ ନଉଛନ୍ତି କାର୍ଯ୍ୟକାରିତା କରୁଛନ୍ତି ସେ କଥା ସେ କହୁଥିଲେ କାହିଁକି ନାହିଁ ତାଙ୍କର ଲୋକ ନଉନାହାନ୍ତି ତାଙ୍କର ଯୋଉ ନେତା ଅଛନ୍ତି ସେ ନଉନାହାନ୍ତି ଲୋକ ପରା ଓଡ଼ିଶାରେ ମନ୍ତ୍ରୀ ଭୁଲି ଗଲେଣି କିଏ ଆପଣ ଅର୍ଥନୀତି କଥା କହୁଥିଲେ ରାଜ୍ୟର ଅର୍ଥନୀତି ସୁଧୁରି ଯାଇଥିଲେ କଥା କହୁଥିଲେ ସମୟରେ ମନ୍ତ୍ରୀ କିଏ ଆଜି ବି ଲୋକ କହିବେ ନବୀନ ବାବୁଙ୍କ ସମୟରେ ଓଡ଼ିଶାରେ ମନ୍ତ୍ରୀ ଅର୍ଥନୀତି ରାଜ୍ୟର ଅର୍ଥନୀତି ପୁରା ସୁଧୁରି ଯାଇଛି ବୋଲି ଆପଣ କହୁଥିଲେ କିନ୍ତୁ ଟିକେ ଟିକେ ସଭ୍ୟ ସଂଖ୍ୟା 1.5 କୋଟିରୁ ଉର୍ଦ୍ଧ ବିଜୁ ଜନତା ଦଳର ସଭ୍ୟ 1.5 କୋଟିରୁ ଉର୍ଦ୍ଧ ଆଗେ ହେଲେଣି ଆଚ୍ଛା ତେଣୁ ଆମର ପୁରା ଗ୍ରାମରୁ ସହର ପର୍ଯ୍ୟନ୍ତ ସବୁଠି ବିଜୁ ଜନତା ଦଳ କର୍ମୀ ସମସ୍ତେ ସବୁ କାର୍ଯ୍ୟ କରିବା ପାଇଁ ସକ୍ଷମ କିନ୍ତୁ ନବୀନ ବାବୁଙ୍କର ଯୋଉ ପ୍ରକୃତର ଯାହା ଚିନ୍ତାଧାରା ଯାହା କାର୍ଯ୍ୟକାରୀ ଓଡ଼ିଶାରେ କ'ଣ କରାଗଲେ ଲୋକଙ୍କ ପାଖରେ ଅଧିକ ବେନିଫିଟ୍ ହେବେ ତେଣୁ ସେ କଥାକୁ କାର୍ଯ୍ୟକାରୀ କରିବା ପାଇଁକା ଦଳର ତୃଣମୂଳ କର୍ମୀଠାରୁ ଆରମ୍ଭ କରି ନେତୃମଣ୍ଡଳୀ ପର୍ଯ୍ୟନ୍ତ ସମସ୍ତେ ସକ୍ଷମ ଆଚ୍ଛା ନବୀନ ପଟ୍ଟନାୟକଙ୍କର ଯୋଉ ବିଜୟବାବୁ ଗୋଲଗାମଙ୍କ କହିବା କଥା ଯେ ନବୀନ ବାବୁଙ୍କ ଭିଜନ ଯୋଉ ଆପଣ କହୁଛନ୍ତି ଯୋଜନା ଯୋଉ ଅଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ଆପଣଙ୍କ ପାଖରେ ନେତା ନାହାନ୍ତି 5T ଅଧ୍ୟକ୍ଷ କାହିଁକି ଆଣିଲେ 5T ଅଧ୍ୟକ୍ଷ କିଏ ପଚାରୁଛନ୍ତି ଆମର ସିଏ ବର୍ତ୍ତମାନ ଏ 5T ଅଧ୍ୟକ୍ଷ ବର୍ତ୍ତମାନ ସିଏ ଆମର ବିଜୁ ଜନତା ଦଳ କର୍ମୀ ହେଇସାରିଲେଣି ମେମ୍ବର ହେଇସାରିଲେଣି ସଭ୍ୟ ହେଇସାରିଲେଣି ଆପଣଙ୍କର ଜାଣିଛନ୍ତି ଓଡ଼ିଶାରେ କେହି ନଥିଲେ ତ ଦେଲେ ଅଫିସରକୁ ଆଣିକି ଦେଲେ ଓଡ଼ିଶାରେ କେହି ନଥିଲେ ମୁଁ ତ ସେଇ କଥା କହୁଛି ଆପଣଙ୍କ ପାଖରେ ନେତା ଯେହେତୁ ନାହାନ୍ତି ତେଣୁ ଆପଣଙ୍କୁ ଓଡ଼ିଶା ଲୋକ ଆଉ ପସନ୍ଦ କରିବେ ନାହିଁ ନବୀନ ବାବୁଙ୍କ ନାଁରେ ଭୋଟ ଆଉ ନାହିଁ ଭୋଟ ଧୀରେ ଧୀରେ କମି ସାରିଲାଣି ସେଥିପାଇଁ ଆପଣ ବର୍ତ୍ତମାନ ବାହାର କଥା କହୁଛନ୍ତି ଯଦି ଆପଣ ଜଣେ ଆପଣଙ୍କ ଓଡ଼ିଶାର ନେତାଙ୍କ ନାଁ କହିଥାନ୍ତେ ଓଡ଼ିଶା ଲୋକ ଆପଣଙ୍କୁ ଗ୍ରହଣ କରିଥାନ୍ତେ ଆପଣ ଜାଣି ରଖିବା ଦରକାର ଓଡ଼ିଶାରେ ଯୋଉ ସରକାର ଆପଣ ଚଲଉଛନ୍ତି ଏ ସରକାରରେ ଶୁଣନ୍ତୁ ଏ ସରକାରରେ ଆପଣଙ୍କର ଦରମା ପେନସନ ବାବଦକୁ 94,000 କୋଟି ଟଙ୍କା ଖର୍ଚ୍ଚ ସେଇ ହିସାବ ଟିକେ ଦିଅନ୍ତୁ ଆପଣ ରୋଜଗାର କରିପାରୁନାହାନ୍ତି ହିସାବ ଟିକେ କୁହନ୍ତୁ ଇଏ ଶୁଣନ୍ତୁ ଆପଣଙ୍କର ଓଡ଼ିଶାରେ 23-24 ମୁଁ କହୁଛି ଆପଣ ଯୋଉ ବଜେଟ୍ ଆକଳନ କରିଥିଲେ ତା ଦେହରେ ଆପଣଙ୍କର ଦରମା ପେନସନ ଦେବା ପାଇଁ ଖର୍ଚ୍ଚ ହେଉଛି 94,000 କୋଟି ଆପଣ ନିଜସ୍ୱ ରୋଜଗାର ହେଉଛି 79,000 କୋଟି ତେଣୁ ଆପଣ ଦରମା ପେନସନ ଦେବା ପାଇଁ ଆପଣଙ୍କ ପାଖରେ ପଇସା ନାହିଁ ଇଏ ହେଉଛି ସରକାର ବାସ୍ତବ ସ୍ଥିତିକୁ ଟିକେ ଆସନ୍ତୁ ଇଏ ବାସ୍ତବଟା କେନ୍ଦ୍ର ସରକାର 1,05,000 କୋଟି ଆପଣଙ୍କୁ ଦେଲେ ଆପଣଙ୍କର ସ୍କିମ୍ ଏଠି ଚାଲୁଛି ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।